ଆଜିର କଲ୍ ଥିଲା ପାଇକରାପୁର ଛତିଆରୁ। ମୁଁ ବି ଜାଣିନଥିଲି ଛତିଆରେ ଏଠି ଏତେ ଭଲ ସେ ଇଦ୍ ମନାନ୍ତି ବୋଲି। ତାଙ୍କର ଡେକୋରେସନଟି ପୁରା ଗୁଡ୍ ୱେଲକମିଂ ଥିଲା। ଆଜିର କଲ୍ଟି ହେଉଛି ଓଡ଼ିଶା ଡାଏରୀ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିଙ୍କ ଓନରଙ୍କ ଘରୁ। ପ୍ରଥମେ ତାଙ୍କ ଘରର ମୁଖ୍ୟ କର୍ତ୍ତୀଙ୍କ ଠାରୁ ଆରମ୍ଭ ହୋଇଥିଲା, ଦାଦି ମାଙ୍କ ହାତରୁ। ତାଙ୍କ ହାତରେ ମୁଁ ବହୁତ ସିମ୍ପଲରେ କରିଥିଲି, ଯେହେତୁ ସେ ସିମ୍ପଲରେ କହିଥିଲେ ଲଗେଇବା ପାଇଁ। ତାଙ୍କ ଦାଦି ମା ବି ବହୁତ ଖୁସି ହେଇଯାଇଥିଲେ ଏଇ ଚିତ୍ରଟି ଦେଖିକି, ଏତେ ସିମ୍ପଲ ଚିତ୍ର। ତାଙ୍କ ଘରେ ବଡ଼ମାନଙ୍କୁ ବୋଧେ ବହୁତ ରେସପେକ୍ଟ ଦିଅନ୍ତି, ସେଥିପାଇଁ ପ୍ରଥମେ ବଡ଼ ଠାରୁ ସାନ କ୍ରମରେ ସମସ୍ତେ ମେହେନ୍ଦି ଲଗାଉଥିଲେ। ତାପରେ ମୁଁ ଏଠି ତାଙ୍କର ଦାଦି ମାଙ୍କ ପରେ ତାଙ୍କ ମମି ମାନଙ୍କ ହାତରେ ଲଗେଇବା ଷ୍ଟାର୍ଟ କରିଦେଇଥିଲି। ଯେହେତୁ ତାଙ୍କ ମମି ମାନଙ୍କର କିଛି ସେମିତି ମୋବାଇଲ ଦେଖିକି ଡିଜାଇନ ତାଙ୍କର ଡିମାଣ୍ଡ ନଥିଲା, ତ ମୁଁ ମୋ ମନରୁ ବନେଇଥିଲି। ତାଙ୍କର ରୋଜ୍ ଭାଇନ୍ ସବୁ ମୁଁ ବନେଇଥିଲି ମନରୁ। ଡିଜାଇନଟି ବହୁତ ସମୟ ବି ଲାଗିଥିଲା। ତାପରେ ମୁଁ ବନେଇଥିଲି ଆଉ ଜଣଙ୍କ ମମିଙ୍କ ହାତରେ ତାଙ୍କର। ଏଇଠି ବି ମୋ ନିଜ ମନରୁ ମୁଁ ଡିଜାଇନଟି କ୍ରିଏଟ୍ କରିକି ବନେଇଥିଲି। ମୁଁ ଅଧିକରୁ ଅଧିକ ଚେଷ୍ଟା କରିଥିଲି, ମୁଁ ଏମିତି ଡିଜାଇନଟି କରିବି ଯେମିତି ତାଙ୍କ ମନ ପସନ୍ଦକୁ ଆସିବ ଆଉ ସମସ୍ତଙ୍କୁ ମନକୁ ବି ପସନ୍ଦ ଆସିବ। ତ ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ କରିକି କୁହନ୍ତୁ। ତାପରେ ମୁଁ ନେକ୍ସଟ ଷ୍ଟାର୍ଟ କରିଦେଇଥିଲି ତାଙ୍କର ଗୋଟେ କ୍ୟୁଟ୍ ଗାର୍ଲ ହାତରେ। ତାଙ୍କର ଡିମାଣ୍ଡ ଥିଲା ଏଇ ଟାଇପ୍ର ଡିଜାଇନ, ତ ମୁଁ ଏଇ ଟାଇପ୍ର ଡିଜାଇନ ବନେଇ ଦେଇଥିଲି ଆଉ ତାପରେ ସେ ବହୁତ ଖୁସି ହେଇଯାଇଥିଲେ। ଆଉ ଏଇ ଡିଜାଇନ ଏବେ ବହୁତ ଟ୍ରେଣ୍ଡିଂରେ ଅଛି। ତାଙ୍କର ରାତିର ଚାନ୍ଦ ଦେଖିଲେ ଖାଇବା ପିଇବା ଆରମ୍ଭ କରନ୍ତି, ତ ସେଥିପାଇଁ ମୋତେ ବି ଚର୍ଚ୍ଚା ହୋଇଥିଲା। ମୋତେ ସେ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ। ପିଇ ସାରିକି ପୁଣି ମେହେନ୍ଦି ଷ୍ଟାର୍ଟ କରିଦେଇଥିଲି। ତାପରେ ଏଇ ଡିଜାଇନଟି ମୁଁ ଷ୍ଟାର୍ଟ କରିଥିଲି ମନରୁ ବନେଇବା। ବନେଇଲା ବେଳେ ତ ମୋତେ ବହୁତ ଡର ଲାଗୁଥିଲା କି ଡିଜାଇନଟି ଖରାପ ହେଇଯିବ, କିନ୍ତୁ ଫାଇନାଲ ଆଉଟଲୁକ୍ ବହୁତ ଭଲ ଦେଇଥିଲା। ତାପରେ ମୁଁ ଏଇଟା ମନରୁ ବନେଇଥିଲି। ତାପରେ ଏଇ ସ୍ୱାନ୍ ଡିଜାଇନଟି ବି ମନରୁ ବନେଇଥିଲି। ଜାଣିନଥିଲି କେମିତି ଆସିବ ଫାଇନାଲ ଆଉଟଲୁକ୍, ତ ଫାଇନାଲି ଭଲ ହିଁ ଆସିଥିଲା। ଆପଣମାନେ ବି ଯଦି କେହି ଚାହୁଁଛନ୍ତି ଆପଣଙ୍କ ଘରେ ସମସ୍ତେ ମେହେନ୍ଦି ଲଗାଇବା ପାଇଁ, ତ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମୁଁ ତୁରନ୍ତ ଯାଇକି ପହଞ୍ଚିଯିବି। ଏଗୁଡ଼ିକ ବି ମନରୁ ବନେଇଲେ, ଯେମିତି ସହଜରେ ଆଉ ଜଲ୍ଦି ହେଇପାରିବ। ତାଙ୍କୁ ବହୁତ ଜଲ୍ଦି ଦରକାର ଥିଲା, କାହିଁକି ନା ତାଙ୍କର ଘର କାମ କରୁଥିଲେ। ଏଇ ଫ୍ରଣ୍ଟ ଡିଜାଇନଟି କରିଛି ମୁଁ ତାଙ୍କ ଡିମାଣ୍ଡ ଅନୁସାରେ। ତାପରେ ଆରବିକ ଡିଜାଇନରେ ମୁଁ ଏଇଟା ବହୁତ ସିମ୍ପଲ ଆଉ ଫାଷ୍ଟ ହିସାବରେ ଏଇଟା କରିଥିଲି, ତାଙ୍କୁ ଦରକାର ଥିଲା। ସବୁ ସରିଗଲା ପରେ ସେମାନେ ଗ୍ରୁପ୍ ହେଇକି ଭିଡ଼ିଓ କରିନେଇଥିଲି, ଯୋଉଟାକି ସେମାନେ ବହୁତ ଖୁସି ହେଇଥିଲେ ସମସ୍ତେ।